प्रीति नई कूले गाउथिली दिने प्रेमर पुरबी राग ଯେଉଁ ରାଗ ଶୁଣି ଆସିଥିଲ ପ୍ରିୟ ବୁକୁରେ ଭରି ଆବେଗ। ତୁମ ପାଷାଣ ହୃଦୟ ପଡ଼ିଲା ଉଛୁଳି ନବପିରତିର ଜୁଆର, ସେ ପିରତି ଛନ୍ଦେ ନାଚୁଥିଲା ପ୍ରାଣ ଗାଇ ପ୍ରେମର ମେଘମଲ୍ଲାର। ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଥରେ ଡାକି ନେଇ ତୁମ ନଅରେ, ମଧୁଜାମିନୀରେ ଯୁଗଳ ଛନ୍ଦିରେ ବାନ୍ଧିନେଲ ପ୍ରେମ ରଜୁରେ। ଅଦିନେ ମଳୟ ପବନ ବହିଲା କୋଇଲି ଗାଇଲା କୁହୁ, ଫଗୁଣରେ ଫଗୁ ରଙ୍ଗ ମିଶିଗଲା ତୁମ ଦେହ ଛୁଁ ଛୁଁ। ଦୂର ଦିଗ୍ବଳୟ ଉଦ୍ଭାସିତ ହେଲା ବୟସର କୃଷ୍ଣଚୂଡ଼ା, ଇନ୍ଦ୍ରଧନୁର ସାତ ରଙ୍ଗ ଆଉ ନଥିଲା ଆମର ଲୋଡ଼ା। ପ୍ରେମର ଗୁଞ୍ଜନେ ନିନାଦିତ ହେଲା ମୋ ମନର ସୁପ୍ତ ମାଦଳ, ପ୍ରେୟସୀ ବିହୁନେ ବନସ୍ତ ଯେପରି ମତ ହତେ ହୁଏ ପାଗଳ। ନବବଧୂ ପରି ଉଷା ରାଣୀ ଆସି ଉଭା ହେଲା ନିଶି ଶେଷେ, ପିରତି ତୃଷ୍ଣା ଅଧା ରହିଗଲା ଆଉ ଏକ ନିଶି ଆସେ। ପୁଣି ମୁଁ ସାଜିବି ପାଗଳ ଭ୍ରମର ତୁମେ ହେବ ଅଭିସାରିକା, ତୁମ ସପନରେ ରାତି ସରିଯିବ ସରିବନି ମଧୁଚନ୍ଦ୍ରିକା, ତୁମ ସପନରେ ରାତି ସରିଯିବ ସରିବନି ମଧୁଚନ୍ଦ୍ରିକା।